ରଘୁବନ୍ଧୁ, ଏ ତ ଥିଲା ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଯେହେତୁ ଆଜି କାର୍ତ୍ତିକ ମାସ ପ୍ରଥମ ଦିବସ, ପହିଲି କାର୍ତ୍ତିକ, ତେଣୁ ଏଇ କାର୍ତ୍ତିକ ମାସରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ, ଇଏ ମାସଟିରେ ରାଧା ଦାମୋଦରଙ୍କର ପୂଜା। ରାଧା ଦାମୋଦରଙ୍କୁ ସମସ୍ତେ ବିଶେଷ ଭାବରେ ପୂଜା କରିଥାନ୍ତି। ବଢ଼ିଆ କଥା ଇଏ, ରାଧା ଦାମୋଦର, ରାଇ ଦାମୋଦରର କଥା ମଧ୍ୟ ଆସିଥାଏ। ତେବେ ଯାହା ହଉ, ଇଏ ଯୁଗଳ ମୂର୍ତ୍ତି ରାଧା, ଇଏ ରାଧା ନାମ ଶବ୍ଦରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମାନେ ତା ଭିତରେ ସନ୍ନିବେଷ୍ଟିତ ରହିଛନ୍ତି। ତେବେ ଯାହା ହଉ, ଆସନ୍ତୁ ଟିକେ ତାଙ୍କରି ଆଶୀର୍ବାଦ ଆଜି ନେବା। ଯଦିଓ ଆଜି ରବିବାର, ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟଙ୍କ ବାର ହେଲେ ମଧ୍ୟ ଆଉ ସୂର୍ଯ୍ୟଙ୍କ ଉପାସନାର ବାର, ପ୍ରତ୍ୟେକ ଦିନ ସୂର୍ଯ୍ୟାର୍ଘ୍ୟ ନିଶ୍ଚିତ ଏବଂ ଆମେ ସୂର୍ଯ୍ୟଚନ୍ଦ୍ର ନେତ୍ର ଦୁଇଟିକୁ ଦର୍ଶନ କରୁଛେ। ଇଏ ସୂର୍ଯ୍ୟଚନ୍ଦ୍ର ନେତ୍ର ସହିତ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ଏ ଦୁଇଟି ରାଧାକୃଷ୍ଣ। ଇଏ ଗୋଟିଏ ସ୍ୱତନ୍ତ୍ର କଥା, ଇଏ ଦିନ ଆଉ ରାତି, ଇଏ ରାଧା ଆଉ କୃଷ୍ଣ, ଇଏ ନେତ୍ରକୁ ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଏପଟେ ମାଆମାନଙ୍କୁ ବଡ଼ ସୁନ୍ଦର ଭାବରେ ଇଏ ମାଆମାନେ, ଆଚ୍ଛା ମାଆମାନେ ବଢ଼ିଆ ବାଗରେ ପୂଜା ଆରାଧନା ସବୁ ଚାଲିଛି, ଆଉ କିଛି ସମୟ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗାଡ଼ି ନେଇକି ଆସିବ। ଆରେ ବାଃ, କି ନାଚ, କି ଗୀତ, କି ଖୁସି, କି ହସ, ମନ ଆନନ୍ଦ। ଆଉ ପ୍ରକୃତ ମହାପ୍ରଭୁଙ୍କ ପ୍ରେମରେ ଯିଏ ତଲ୍ଲୀନ ରହିବ ତା ମନ ଆନନ୍ଦ ରହିବନି, ଆଉ ସେ ତ ସଦାବେଳେ କୁଲ୍ କୁଲ୍ ରହିବ, ସଦାବେଳେ ଥଣ୍ଡା ରହିବ। ଥଣ୍ଡା ରହିଲେ କ'ଣ ହେବ ନା, ସଦାବେଳେ ହସ ଖୁସିରେ ସମୟ ଅତିବାହିତ ହେବ। ତେବେ ଆସନ୍ତୁ ମହାପ୍ରଭୁ ଟିକେ ଆଶୀର୍ବାଦ ନବା। ହେ ସୌନ୍ଦର୍ଯ୍ୟ ନିଦାନ ରୂପ ଗରିମନ ମାଧୁର୍ଯ୍ୟ ଲୀଳା ନଟ, ହେ ଆଶ୍ଚର୍ଯ୍ୟ ବିଶେଷ ବେଶଧର, ହେ ବଂଶୀ ଭୂଷ ବିଭୋ, ହେ ବୃନ୍ଦାଟ ବିଭୁ ବିଳାସିନ ଲସତ କେଲି କଲା କୌମୁଦୀ, ହେ ରାଧେ ଚରଣେ ବିଦେହି ଶରଣମ, ହେ କୃଷ୍ଣ ତୃଷ୍ଣାମ ହର। ହେ ମହାପ୍ରଭୁ, ବଢ଼ିଆ ସୁନ୍ଦର ଶ୍ଳୋକଟି ଆପଣ ଦେଖନ୍ତୁ, କେତେ ସୁନ୍ଦର ଏହାର ଅର୍ଥ। ଏଠି ମାନେ ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରାଯାଉଛି, କହୁଛନ୍ତି ହେ ସୌନ୍ଦର୍ଯ୍ୟର ମୂଳ କାରଣ ଏବଂ ରୂପର ଗୌରବଶାଳୀ, ରୂପର ଗୌରବଶାଳୀ ଏବଂ ସୌନ୍ଦର୍ଯ୍ୟର ମୂଳ କାରଣ ହେଉଛନ୍ତି ମହାପ୍ରଭୁ। ଆପଣ ଦେଖୁନାହାନ୍ତି, ଆପଣ ଇଏ ମହାପ୍ରଭୁ ବସିଛନ୍ତି, କିଛି ଅସୁନ୍ଦର ଦେଖାଯାଉଛନ୍ତି କି ନା, କେହି କହିବେନି ଇଏ ଅସୁନ୍ଦର ଦେଖାଯାଉଛନ୍ତି। ସବୁ ପିନ୍ଧି ପକାଇବେ, କିଛି ଅସୁନ୍ଦର ଦେଖାଯିବେ କି ନା, ସବୁ ସୁନ୍ଦର। ଏପଟେ ଆପଣ ଦେଖୁଛନ୍ତି ଭକ୍ତମାନେ ସବୁ ମାନେ ତୁଳସୀ ଆରାଧନା କାର୍ତ୍ତିକ ମାସର ଉପାସନାରେ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ନାମାବଳୀ ଧାରଣ କରିଛନ୍ତି, କିଏ ଜରିରେ ତୁଳା ତୁଳ ମାନେ ମାନେ ବଳିତା ଇତ୍ୟାଦି ସବୁ ଧରିଛନ୍ତି, ଇଏ ସବୁ କାର୍ତ୍ତିକ ମାସ। କିନ୍ତୁ ଗୋଟିଏ କଥା, ବଢ଼ିଆ ଜିନିଷ ଆପଣ ଦେଖୁଛନ୍ତି, ଯେତେବେଳେ କାର୍ତ୍ତିକ ବ୍ରତ ପାଳନ, ଇଏ ହେଉଛି ଗୋଟିଏ ମାନେ ସୁନ୍ଦର ପର୍ବ ବ୍ରତ, ଏବଂ ଏଇ ମାସର ମାନେ ବର୍ଷର ଅନ୍ତିମ ମାସ ବୋଲି କୁହାଯାଏ। ବାଃ, କେଡ଼େ ସୁନ୍ଦର ଭାବରେ ମା ତାର ନାଚି ନାଚିକି ହସି ଖୁସି କରି ବଢ଼ିଆ ସୁନ୍ଦର ମାନେ ବିଭିନ୍ନ ପ୍ରକାର ତୁଳସୀ ଏବଂ ସ୍ତବ ଏବଂ ଇତ୍ୟାଦି ସେ ପାଠ କରୁଛନ୍ତି। ତେବେ ମହାପ୍ରଭୁ ସେଇଥିପାଇଁ କ'ଣ ନା, ହେ ମଧୁର କ୍ରୀଡ଼ା କୌତୁକର ନର୍ତ୍ତକ, ସିଏ ନାଚୁନାହାନ୍ତି। ମହାପ୍ରଭୁ ଯେହେତୁ ମଧୁର କ୍ରୀଡ଼ା କୌତୁକର ନର୍ତ୍ତକ, ମହାପ୍ରଭୁ ସମସ୍ତଙ୍କୁ ନର୍ତ୍ତକୀବତ ନଚଉଛନ୍ତି। ପୁଣି ବେଶ, ଯେହେତୁ ମହାପ୍ରଭୁ ବିସ୍ମୟକର ବେଶଧାରୀ, ହେ ବିଶେଷ ବେଶଧର, ବିସ୍ମୟକର ହେ ଆଶ୍ଚର୍ଯ୍ୟ ବିଶେଷ ବେଶଧର, ମାନେ ବିସ୍ମୟକର ଏବଂ ବିଶେଷ ବେଶଧାରୀ। ପୁଣି କ'ଣ ନା, ତାଙ୍କ ହାତରେ ବଂଶୀ, କୁହାଯାଏ ହେ ବଂଶୀ ଭୂଷଣ ପ୍ରଭୁ, ବଂଶୀ ଭୂଷଣ, ବଂଶୀ ଭୂଷିତ, ଯିଏ ମହାପ୍ରଭୁ ବଂଶୀ ଧାରଣ କରିଛନ୍ତି। ଏବଂ ହେ ବୃନ୍ଦାବନ ଭୂମିରେ ମୁଖରିତ, ହେ ଶୋଭାମାନ କ୍ରୀଡ଼ା ନୌପୁଣ୍ୟର ଚନ୍ଦ୍ରିକା ସଦୃଶ। ଇଏ ସବୁ କହିସାରିଲା ପରେ ବୈଦିକ ସାହିତ୍ୟ କହିଲେ, ହେ ରାଧେ ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ, ହେ କୃଷ୍ଣ ମୋର ଭୋଗ ପିପାସାକୁ ଦୂର କର। ଆମେ ଭୋଗ ଦୂରରେ ରଖି ଆମେ ତ୍ୟାଗର ମାର୍ଗକୁ ହିଁ ଅନୁସରଣ କରିବୁ, ଅବଲମ୍ବନ କରିବୁ। ତେଣୁ ଭକ୍ତମାନେ
ମହାପ୍ରଭୁଙ୍କ ସିଂହ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ, ଏବଂ ଅନ୍ୟ ପକ୍ଷରେ ପତିତ ପାବନ ମହାପ୍ରଭୁ ମଧ୍ୟ ବସିଛନ୍ତି, ଆସିଗଲେ ବୋଧେ ପୂଜା ପଣ୍ଡା ସାମନ୍ତ ଯାହା ଦୃଶ୍ୟମାନ ହେଉଛନ୍ତି, ଦେଖିବା ମା କେମିତି କ'ଣ ବେଶ ଆଜି ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ତେବେ ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ସମସ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ। ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହେଇଗଲେଣି, ଇଏ ବସ୍ତ୍ରକୁ ବର୍ତ୍ତମାନ ଦେଖୁଛନ୍ତି, ତାକୁ ଭଲ ଭାଗରେ ମୋଡ଼ା ଆଗ ବୋଳା ବନେଇକିରି ପୁଣି ତାକୁ ଫିଟେଇବେ, କେମିତି ମାନେ ପରିଧାନ କରିବା ପାଇଁ କେତେ ସୌନ୍ଦର୍ଯ୍ୟ, ବର୍ତ୍ତମାନ ଦେଖନ୍ତୁ କ'ଣ ସବୁ ଚାଲିଛି। ତେବେ ଏଇଠି ଗୋଟିଏ କଥା ଆସିଛି, କ'ଣ ନା ଏଇ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସଟି ଏମିତି ଗୋଟିଏ ମାସ, ଇଏ ସୂର୍ଯ୍ୟ ଉଦୟରୁ ଆପଣ ଦେଖୁଛନ୍ତି ବଢ଼ିଆ ଭାଗରେ ଆଳତୀ, ପୁଣି ମାନେ ଗୋଟିଏ ପରେ ଗୋଟିଏ ଆଳତୀ, ଇଏ ଆଳତୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଏବଂ ତୁଳସୀ, ଇଏ କାର୍ତ୍ତିକ ମାସଟି ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗର ମାସ, ଆପଣ ଦେଖୁଛନ୍ତି ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିସାରିଛନ୍ତି, ଏବଂ ପ୍ରାତଃ ସ୍ନାନର ମାସ, ଇଏ ମାଆମାନେ ସମସ୍ତେ ସକାଳୁ ସକାଳୁ ଗାଧେଇ ସାରିଛନ୍ତି ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ। ବିଷ୍ଣୁ ଆରାଧନାର ମାସ ଏଠି ଦେଖୁଛନ୍ତି ଏଠି କେଡ଼େ ସୁନ୍ଦର ଭାବରେ, ପୁଣି ତୁଳସୀ ଆରାଧନାର ମାସ, ପୁଣି କ'ଣ ନା ଏଠି ଚଉରା ମୁରୁଜ ସବୁ କରିଛନ୍ତି, ତେଣୁ ଚଉରା ମୁରୁଜର ମାସ, ଅନ୍ୟପକ୍ଷରେ ଦୀପଦାନର ମାସ, ଏଠି ପ୍ରଦୀପଟିଏ ଜାଳୁଥିଲେ ଆପଣ ଦେଖୁଥିଲେ, ଇଏ ଦୀପଦାନର ମାସ, ବଇଁଶୀଟିଏ ଧରିଛନ୍ତି, ବା ଇଏ ରାଧାକୃଷ୍ଣ ସଜେଇ ହେଇଯାଉଛନ୍ତି ସେଇଠି ଓଢ଼ଣୀ ପକେଇ। ଆଚ୍ଛା ମାଆମାନେ ତମେ କ'ଣ ଆଗରୁ ପ୍ରି ପ୍ଲାନିଂ କରିକି ଆସିଥିଲ, କ'ଣ ମୁକୁଟ ଫୁକୁଟ ସବୁ ଧରିକି ଆଇଛ, ବଢ଼ିଆ ବାଗରେ ତ ନାଚ ଗୀତ ଚାଲିଛି, ନା ସେ ଜାଣିଛନ୍ତି କାହିଁକି ଆମେ ଗଲାବର୍ତ୍ତ ଯାଇଥିଲୁ, କେଡ଼େ ସୁନ୍ଦର କୃଷ୍ଣଙ୍କର ରାଧାକୃଷ୍ଣ ନଟବର ବେଶ ଆଉ ନେଇକିରି ଦେଖୁଛନ୍ତି, କେଡ଼େ ସୁନ୍ଦରିଆ ବଇଁଶୀଟି ସେ ଧରିକି ଆସିଛନ୍ତି, ସେ ସେଇଆଡ଼ୁ ପ୍ଲାନିଂ କରି ନେଇଛନ୍ତି, ନାନୀ ତୁ ଯିବୁ ଟି, ମୁଁ ନେଇକି ଯିବି ବଇଁଶୀ, ଆଉ ମୁଁ ନାଚିବି ତୁ ନାଚିବୁ, ହଁ କେଡ଼େ ଯାହା ହଉ, ଇଏ ହେଉଛି ଗୋଟିଏ ସୁନ୍ଦର ମନୋରମ ଦୃଶ୍ୟ ଇଏ। ତେବେ ଏଇ ଯେଉଁ ମାସଟି, ଇଏ ଆକାଶଦୀପର ମାସ, ଏବଂ ଏ ମାସକୁ ଘୃତ ସେବନର ମାସ କୁହାଯାଏ ମଧ୍ୟ ଏ ମାସରେ, ଏବଂ ଆମିଷ ପରିତ୍ୟାଗର ମାସ, ହବିଷ୍ୟ ମାସ, ଏବଂ ଶୁକ୍ଳ ବସ୍ତ୍ର ପରିଧାନର ମାସ, ବିଶେଷ କରି ଏ ମାସରେ ଶୁକ୍ଳ ବସ୍ତ୍ର ପରିଧାନ କରାଯାଏ, ଆପଣ ଭଲ ଭାବରେ ମନେ ରଖନ୍ତୁ, କାରଣ ଯେତେବେଳେ ଅନେକ କଥା ଏଥିରେ ଆସେ, ଆମେ ଦେଖିବା ମାର୍ଗଶୀର ମାସ ଗୁରୁବାରରେ ଶୁକ୍ଳ ବସ୍ତ୍ର ରଙ୍ଗ କଳା ନଈ ହୋଇଥିବ ଶୁଭ୍ରବର୍ଣ୍ଣ, ତେଣୁ ଇ ଯେଉଁ ଯେହେତୁ ମହାପ୍ରଭୁଙ୍କର ଆରାଧନା ଶୁକ୍ଳାମ୍ବର ଧରମ ବିଷ୍ଣୁ, ତେଣୁ ଶୁକ୍ଳ ବସ୍ତ୍ର ପରିଧାନର ମାସ। ତାପରେ ଏ ମାସରେ ବକ ଆମିଷ ତ୍ୟାଗ କରିଥାଏ, ବକ ପଞ୍ଚକ ବୋଲି କୁହାଯାଏ ଏ ମାସରେ, ତେଣୁ ପଞ୍ଚକ ପାଞ୍ଚ ଦିନ ବକ ମଧ୍ୟ ଆମିଷ ଗ୍ରହଣ କରେ ନାହିଁ, ତେଣୁ ବକ ଆମିଷ ତ୍ୟାଗର ମାସ, ରାସ ପଞ୍ଚକର ମାସ, ଏଠି ରାସ ଏଠି ଦେଖୁଛନ୍ତି ଆପଣମାନେ, ଇଏ ଯେଉଁ ରାଧାକୃଷ୍ଣଙ୍କ ପ୍ରେମରେ ତଲ୍ଲୀନ ସମସ୍ତେ, ଇଏ ମଧ୍ୟ ମାନେ ରାସ ପଞ୍ଚକର ମାସ। ତାପରେ ମହାପ୍ରଭୁ ଏହି ମାସରେ ହିଁ ଉଠିକି ଦଣ୍ଡାୟମାନ ହେଇଥିବାରୁ ମହାପ୍ରଭୁଙ୍କର ଉଠିବାର ମାସ, ଅର୍ଥ ଏଇଠି ଗିନି ଧରିକିରି କେଡ଼େ ସୁନ୍ଦର ଭାବରେ ଦେଖୁଥିଲେ ନାମକୀର୍ତ୍ତନ ଚାଲିଛି, ତେଣୁ ଏ ମାସଟି ମହାପ୍ରଭୁଙ୍କ ଦଣ୍ଡାୟମାନ ହେବାର ମାସ, ଏବଂ ମିଥ୍ୟା ପରିତ୍ୟାଗର ମାସ, କାର୍ତ୍ତିକ କରିବା କି ବ୍ରତ ପାଳିବା, କିନ୍ତୁ ଗୁଡ଼ିଏ ଆମେ ମାନେ ୟା ନାଁରେ ତା ନାଁରେ ଗୁଡ଼ିଏ ମିଛ ସତ, ଏସବୁ ସମୟରେ ଯଦି ମିଛ ସତକୁ ଆପଣ ଆଶ୍ରା ନିଅନ୍ତି ତାହେଲେ ଏହାର ପୁଣ୍ୟ କିଛି ନାହିଁ। ଦୁଇରେ ଦାନ ପୁଣ୍ୟର ମାସ, ଏବଂ ଖାଦ୍ୟ ସଂଯମର ମାସ, ମୈଥୁନ ସଂଯମର ମାସ, ପିତୃପୁରୁଷମାନଙ୍କ ବୈକୁଣ୍ଠ ପ୍ରାପ୍ତିର ମାସ, ଏ ମାସ ନିଜେ ବୈକୁଣ୍ଠ ପ୍ରାପ୍ତି ହେବାର ମାର୍ଗର ମାସ, ଅର୍ଥ ନିଜେ ବୈକୁଣ୍ଠ ପ୍ରାପ୍ତି ଏଇ ମାସରେ, ଚାହିଁଲେ ବର୍ଷ ସାରା ଯାହା ହେଉଛି ହଉ ନ ହଉ ନିଜେ କିନ୍ତୁ ଏ ମାସରେ ବ୍ରତଟି ପାଳନ କଲେ ବୈକୁଣ୍ଠ ପ୍ରାପ୍ତି ନିଶ୍ଚିତ। ତାପରେ ପୂଜା ଗଛରୁ ତୁଳସୀ ପତ୍ର ନ ଛିଣ୍ଡେଇବାର, ଏ ମାସ ଯାକ ଯେଉଁ ଗଛ ପୂଜା କରୁଛନ୍ତି ତୁଳସୀ ପତ୍ର ଆଦୌ ଛିଣ୍ଡେଇବେ ନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ ଗାଈ ଚରେଇବାର ମାସ, ଏଇ ମାସରେ ଆରମ୍ଭ କରିଥିଲେ ଗାଈ ଚରେଇବା, ସେଇଥିପାଇଁ ଦିନଟି ଆସେ ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ ଏଇ ମାସରେ। ତେଣୁ ଏ ମାସଟିରେ ଆପଣ ଦେଖିବେ ଧନ୍ୱନ୍ତରୀ ଆବିର୍ଭାବର ମାସ, ଏ ମାସରେ ଧନ୍ୱନ୍ତରୀ ଅର୍ଥ ଆମର ପୂଜା ଅଛି ଧନ୍ତେରସ, ଧନ୍ୱନ୍ତରୀ ଆୟୁର୍ବେଦ ଏଇ ମାସରେ ହିଁ ଆବିର୍ଭାବ ହୋଇଛନ୍ତି ପୂଜା ପଣ୍ଡା ସାମନ୍ତ। ଆଜ୍ଞା କ'ଣ ଆଜି ଓହୋ
ସାଆନ୍ତେ ପୁରା ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କ। ଆରେ ମା ମାନେ ଏଠି ଭୋଗ ବାଢ଼ିଛନ୍ତି, ତୁଳସୀ ଆରାଧନା ଚଉରା ମୁରୁଜ କରିଛନ୍ତି ଏବଂ ପତ୍ରରେ ଭୋଗ। ଆମେ ସବୁ ପିଲାବେଳେ କ'ଣ କରୁଥିଲୁ, ବଢ଼ିଆ ବଢ଼ିଆ ଭୋଗ ସବୁ ଥିବ, ଦେଖିବୁ ଦେଖିବୁ, ଏ ମା ଭୋଗ କେତେବେଳୁ ସରିବ ଯେ, ନା ରେ ରହ ମୁଁ ଟିକେ ପୂଜା କରିସାରେ। ଆମେ ବୁଲିବାଲି ଆସିଲା ବେଳକୁ ସେ ଭୋଗ ରଖି ପ୍ରସ୍ତୁତି କରି ରଖିଥିବେ, ଇଏ ହେଉଛି ଭୋଗ ମହାପ୍ରଭୁଙ୍କ ପାଖରେ। ନଡ଼ିଆ ଗୁଆ ନଡ଼ିଆ ବସେଇବାର ମାସ, କାରଣ ଏଠି ଗୁଆ ନଡ଼ିଆ ମାସେ ପର୍ଯ୍ୟନ୍ତ ରହିବ, ଇଏ ଗୁଆ ନଡ଼ିଆ ଇଏ ମାସେ। ଏ ନଡ଼ିଆ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୀପ ସବୁ ମାନେ ବହୁତ ସମୟ ହେଲା ଲଗେଇଲିଣି, ତେବେ ଇଏ ମାସଟି ପୁଣି ସୁନା ରୂପା କ୍ରୟ କରିବାର ମାସ। ଏ ମାସରେ ଆପଣ କହିବେ କ'ଣ ଏଇ ମାସରେ ଖାଲି ସୁନା ରୂପା କିଣିବା, ହଁ ଆଜ୍ଞା, ଯେହେତୁ ଦୀପାବଳି ଧନତେରସ ଏବଂ ଲକ୍ଷ୍ମୀ ପୂଜା ଏସବୁ ଅଛି, ଏଇ ମାସରେ କେହି କେହି ଦୀପାବଳି ସମୟରେ ଘରକୁ କିଛି ଜିନିଷପତ୍ର କ୍ରୟ କରିଥାନ୍ତି। ତାପରେ ଏ ମାସରେ ଦେଖିବେ ଏ ମାସଟିକୁ ରାଧା ଦାମୋଦର ମାସ ବୋଲି କୁହାଯାଏ, ଏବଂ ମା ରାଧାରାଣୀଙ୍କ ପାଦ ଦର୍ଶନର ମାସ ମଧ୍ୟ ଏଇ ମାସ। ଏଇ ମାସରେ ମା ରାଧାରାଣୀଙ୍କର ପାଦ ଦର୍ଶନ ମିଳେ। ଏଠି ବଢ଼ିଆ ବାଗରେ ଗୋଟିଏ ମାନେ ଝୁଲେଇବା ପାଇଁ ଏଠି ଗୋଟେ ଆସନ ପକେଇଦେଲେ, ଦେଖି କାହାକୁ ବସଉଛନ୍ତି ତା ଉପରେ, ହଁ ଗୋଟେ ସୁନ୍ଦର ବସ୍ତ୍ର ତା ଉପରେ କ'ଣ ଇଏ ମେଘ ଘନ ନୀଳ ଛିଟ ବସ୍ତ୍ର ଗୋଟେ ପକେଇଲେଣି। ମାଆ କ'ଣ କରିବାକୁ ଯାଉଛ, ଦେଖାଯାଉ ମାଆ କ'ଣ କରୁଛନ୍ତି, ଯାହା ହଉ। ତାପରେ ଆଉ ଗୋଟିଏ କଥା, ଏ ମାସରେ ଆପଣ ଦେଖିବେ ଅଁଳା ବୃକ୍ଷର ଉତ୍ପତ୍ତି ମଧ୍ୟ ଏବଂ ଅଁଳା ବୃକ୍ଷକୁ ଆରାଧନା କରାଯାଏ ମଧ୍ୟ। ଓ ଏ ମାସରେ ଅଁଳା ବୃକ୍ଷର ଉତ୍ପତ୍ତି, ଏଟା ଏ ଅଁଳା ଉତ୍ପତ୍ତିର ମାସ, ଅଁଳା ଆରାଧନାର ମାସ, ସେଇଥିପାଇଁ ଅଁଳା ନବମୀ ଏଇ ମାସରେ। ଏବଂ ଏ ମାସଟିକୁ ସେଇଥିପାଇଁ କୁହାଯାଏ କ'ଣ ନା ନରକ ନିସ୍ତାରଣ ମାସ, ଅର୍ଥାତ୍ ଏଠି ନର୍କପୁର ଖାଲି ରହିଥାଏ ଏ ମାସରେ ବୋଲି ଏକଥା କୁହାଯାଏ, ନରକ ନିସ୍ତାରଣ ମାସ। ଏବଂ ମା କାଳୀଙ୍କୁ ପାଇ ମାନେ କାଳୀଙ୍କ ଆଶୀର୍ବାଦ ପାଇବାର ମାସ ବା କୃପା ପାଇବାର ମାସ, ଏବଂ ପିତୃଶ୍ରାଦ୍ଧର ମାସ, ଅର୍ଥାତ୍ ଯାହାକୁ ଆମର ଦେଖିବେ ଆପଣମାନେ ଯେତେବେଳେ ପୟା ଶ୍ରାଦ୍ଧ ଦିଆଯାଏ। ଏବଂ ଏ ମାସଟିରେ ତୁଳସୀଙ୍କର ବିବାହ ମଧ୍ୟ ଏଇ ମାସରେ ହେଇଥିଲା, ଯାହା ତୁଳସୀ ବିବାହଙ୍କର ମାସ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଏ ମାସରେ ମହାପ୍ରଭୁ ଗୋବର୍ଦ୍ଧନ ଧାରଣ କରିଥିଲେ, ତେଣୁ ଗୋବର୍ଦ୍ଧନ ଧାରଣର ମାସ ଏ ମାସଟି। ନାଗ ଉପାସନାର ମାସ ଏ ମାସଟି, ଯମ ଉପାସନାର ମାସ, ଯେହେତୁ ଯମ ଦ୍ୱିତୀୟା ନାଗ ଚତୁର୍ଥୀ ଏଇ ମାସରେ। ଏବଂ ଏ ମାସଟି ଶରଦରାସର ମାସ, ଏବଂ ଏ ମାସଟି ଗରୁଡ଼ ଉତ୍ଥାପନ ମାସ, ଶିବଙ୍କର ମଧ୍ୟ ଉତ୍ଥାପନ, ଅର୍ଥାତ୍ ମହାପ୍ରଭୁ ଉଠିବାର ମାସ, ଶଯ୍ୟା ତ୍ୟାଗ କରିବାର ମାସ ଏ ମାସଟି। ଏବଂ ଏ ମାସଟି ଯମ ଉପାସନାର ମାସ, ଯେହେତୁ ଯମ ଦ୍ୱିତୀୟା ବା ଭ୍ରାତୃ ଦ୍ୱିତୀୟା ଥାଏ ବା ଭାଇ ଦୋଜ ଯାହାକୁ କୁହାଯାଏ। ଏବଂ ଏ ମାସଟି ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଏ ମାସଟି ଆପଣମାନେ ପାଇବେ ବଡ଼ ଓଷାର ମାସ। ଏଇ ମାସରେ ବଡ଼ ଓଷା, ଓଷା କହିଲେ ସବୁ ତ ଓଷା, କିନ୍ତୁ ସବୁଠୁ ବଡ଼ ଓଷା ମାନେ ଯାହାକି ବଡ଼ ଠାକୁର ବା ବଳଭଦ୍ର ବା ଶେଷନାଗ ବା ଶଙ୍କର ତତ୍ତ୍ୱରେ ଯିଏ ବଡ଼ ଓଷାର ମାସ। ଏବଂ ଏ ମାସଟିରେ ବାଲିଯାତ୍ରା, ଆପଣମାନେ ଯେଉଁ ଦେଖିବେନି କି ଏ ମାସରେ ବାଲିଯାତ୍ରାର ମାସ, ଏବଂ ସଂକଳ୍ପଧାରୀମାନଙ୍କୁ ସବୁଠୁ ବଡ଼